ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି, ପଣସ କଠା ଆଳୁ ତରକାରୀ। ଦେଖନ୍ତୁ, ଯେତେବେଳେ ବି ଆପଣ ଯାହା ବି ତରକାରୀ କରନ୍ତୁ, ଟିକେ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗିବ। ତ ତେଲ ପକାଇକି, ପିଆଜ ଆଉ ତେଜପତ୍ର ପକାଇକି, ଟିକେ ଗୁଜୁରାତି ପକାଇକି ମୁଁ ମସଲାକୁ ଭଲ ଭାବରେ କଷିଛି। ଦେଖନ୍ତୁ, କାହିଁକିନା ଯାହା ବି ହେଲେ କଷିବା ସହିତ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଯେତିକି ଆପଣଙ୍କୁ ଦରକାର। ତା ସହିତ ଟିକେ ମିଟ୍ ମସଲା ପକାଇବା ସହିତ ଯେଉଁ ମାନେ ପଣସ ଆଉ କଠାକୁ, ଆଳୁକୁ ମାନେ ସିଝେଇକି ତାକୁ ଟିକେ ତେଲରେ ଭାଜିକି ରଖିଥିଲି, କାହିଁକିନା ତା'ର କଷା ଅଂଶଟା କଟିବା ପାଇଁ। ତ ତାକୁ ମସଲାରେ ପକାଇକି ଭଲ ଭାବରେ କଷୁଛି। ଆପଣ ଯେଉଁ ବି ତରକାରୀ କରନ୍ତୁ, ଯେତେବେଳେ ବି ତରକାରୀ କରିବେ, ତା ସହିତ ମସଲାକୁ ଟିକେ ଯେତେ କଷିକି ତରକାରୀକୁ ପକାଇକି କଷିବେ, ସେଇଟା ବହୁତ ଟେଷ୍ଟ ହେବ। ତ କଷିବା ସହିତ ମସଲାକୁ ମୁଁ ଭଲ ଭାବରେ ପୁରା କଷି କଷିକି ପଣସ କଠାକୁ ପକାଇଛି। ତା ସହିତ ଟିକେ ପାଣି ଦେଇକି ବି ଭଲରେ କଷିଲି। ତରକାରୀକୁ ଯେତେ ଆପଣ କଷି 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 କରିବେ, ତା'ର ଟେଷ୍ଟଟା ବି ସେତେ ଭଲ ରହିବ। ତ ତା ସହିତ ପଣସ କଠା ତରକାରୀ ସରିବା ସହିତ ମୋତେ ଗରମରେ ଟୋଟାଲି ବି ଇଚ୍ଛା ହେଲାନି ପଣସ ତରକାରୀ ଆଉ ଭାତ ଖାଇବା ପାଇଁ, ଗରମ ଭାତ। ସେଥିପାଇଁ ମୁଁ ମୋର ପଖାଳ ସହିତ ଟିକେ ପାଗ ଯୋଗ କରିକି ଆଣିଲି। ପଖାଳ ଆଉ ଆଳୁ ସିଝା, ବଡ଼ି ଆଉ ନଡ଼ିଆ ଆଉ କାକୁଡ଼ିକି ପୁରା କାଟିକି ପାଗ କରିକି ତାକୁ ଆଣିଛି, ଭଲସେ ଚକଡ଼ିଲି। ପଖାଳ ଭାତରେ ଟିକେ ଲେମ୍ବୁ ଚୁକୁଡ଼ିକି ନେଇ ଆସିଲି। ତା ସହିତ ଆଳୁ, ନଡ଼ିଆ ଆଉ କାକୁଡ଼ି ପାଗ, ତା ସହିତ ଗୋଟା କଲରାକୁ ପୁରା ମସଲା ଦେଇକି ଭଲସେ ଭାଜିଛି। ଆଉ ପଣସ କଠା ତରକାରୀ ଟିକେ ନାକୁ ଯାହା ବି ହେଲେ ଆଣିଛି, ଏତେ କଷ୍ଟରେ କରିଛି ମାନେ ଟିକେ ଟେଷ୍ଟ କରିବା ପାଇଁ ଟିକେ ସାଙ୍ଗରେ ନେଇ ଆସିଲି ପଣସ କଠା ଆଳୁ ତରକାରୀ। ଆଉ ବହୁତ ଶାନ୍ତିରେ ମୁଁ ମୋର ପଖାଳ ଦୁଇଟା ଖାଇଦେଲି, ମୋ ମନ ପୁରା ଶାନ୍ତି ହେଇଗଲା। ଆଉ ପଖାଳ ବି ବହୁତ ଟେଷ୍ଟ ଥିଲା। ପଣସ କଠା ତରକାରୀ ଠାରୁ ତ ପଖାଳ ଆଉ ଆଳୁ ଚକୁଟା ସବୁ ଯେଉଁ ପଡ଼ିକି ପାଗଟା ହେଇଥିଲା, ସେଇଟା ବି ବହୁତ ଟେଷ୍ଟ ଲାଗିଲା। ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆସିବି ସାଙ୍ଗମାନେ। ଜୟ ଜଗନ୍ନାଥ।